76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟ ସରକାର ଅଗଷ୍ଟ 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ 45 ଦିନର ଏକ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ଯେଉଁଥିରେ 4 ଗୋଟି ସ୍ୱାଧୀନତା ରଥ ଭୁବନେଶ୍ୱରରୁ ବାହାରି 30ଟି ଜିଲ୍ଲା ଭ୍ରମଣ କରିବେ। ନବରଙ୍ଗପୁର ଜିଲ୍ଲା ପାଇଁ ସେପ୍ଟେମ୍ବର 7, 8, 9 ଏ ରଥ 2ଟି ଆମ ଜିଲ୍ଲାରେ ପ୍ରବେଶ କରି ବିଭିନ୍ନ ଜାଗା ପରିଦର୍ଶନ କରିବେ ଏବଂ ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତାର ସଚେତନତା ବାର୍ତ୍ତା ପ୍ରଚାର କରିବେ। ଏବଂ ଏହି ସମୟ ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ଜନସାଧାରଣଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମ ଭିତରେ ଦେଇକି ଅନୁରୋଧ କରିବି, ସେମାନେ ମଧ୍ୟ ଏହି ସମୟରେ ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ସ୍ୱାଧୀନତାର ଏଇ ଯେଉଁ 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିରାଟ ଚିନ୍ତାଧାରା ଆସିଛି ସେଥିରେ ଆମେ ସାମିଲ ହେବା। ଏଥିସହିତ ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପାଖାପାଖି 30 ଲକ୍ଷ ପତାକା ତିଆରି କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସବୁ ଜିଲ୍ଲାକୁ ପଠାଇଛନ୍ତି। ନବରଙ୍ଗପୁର ଜିଲ୍ଲାକୁ 90,000 ପତାକା ଆସିଛି ଏବଂ ଆମେ ଗତକାଲି ସେ 90,000 ଫ୍ଲାଗ୍ ଜାତୀୟ ପତାକାକୁ ଗ୍ରହଣ କରି ଆଜି ବ୍ଲକ ପଞ୍ଚାୟତ ମାଧ୍ୟମ ଦେଇ ସମସ୍ତ ଗାଁରେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଗାଁ ସ୍ତରରେ ଏଗୁଡ଼ିକ ବିଭିନ୍ନ ଲୋକମାନଙ୍କୁ ପୂର୍ଣ୍ଣ ଭାବରେ ମାଗଣାରେ ପ୍ରଦାନ କରାଯାଉଅଛି। ମୁଁ ଏଇଠି ଆପଣମାନଙ୍କ ଗଣମାଧ୍ୟମରେ ମୁଁ ଅନୁରୋଧ କରିବି ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଏହି ପତାକା ପହଞ୍ଚିବ ସେ ପତାକାଗୁଡ଼ିକ ସେମାନେ ତାଙ୍କ ଘର ଉପରେ ଉଡ଼େଇ ପାରିବେ। ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଆଇନ ଅଛି, କୋଡ଼ 2002 ଏବଂ 1971ର ଗୋଟେ ଆଇନ ଅଛି, ପ୍ରିଭେନ୍ସନ୍ ଅଫ୍ ଇନସଲ୍ଟ ଟୁ ନ୍ୟାସନାଲ୍ ଅନର୍ ଆକ୍ଟ। ଏହି 2ଟି ଆଇନରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି ଏବଂ ଏଥିରେ ଜାତୀୟ ପତାକାର ବ୍ୟବହାରକୁ ନେଇ ବିଭିନ୍ନ ପ୍ରକାରର ନିୟମକାନୁନ କରାଯାଇଅଛି। ମୁଁ ସଂକ୍ଷିପ୍ତରେ ଆପଣମାନଙ୍କ ନିମନ୍ତେ କିଛି ଆପଣଙ୍କୁ ତଥ୍ୟ ଦେଉଛି। ବର୍ତ୍ତମାନ ନିୟମ ଅନୁସାରେ ଜନସାଧାରଣ ନିଜର ଘର ଉପରେ ପତାକା ଉଡ଼େଇ ପାରିବେ। ପତାକାକୁ ରାତିରେ ଅବତରଣ କରିବାକୁ ପଡ଼ୁଥିଲା ସନ୍ଧ୍ୟାରେ, ବର୍ତ୍ତମାନ ଜନସାଧାରଣ ନିଜ ଘରେ ଉଡ଼ାଉଥିବା ପତାକାକୁ ରାତିରେ ଅବତରଣ କରିବାର ଆବଶ୍ୟକତା ନାହିଁ। ଏହା ରାତି ଦିନ ସବୁବେଳେ ଉଡ଼ିପାରିବ। ଏହା ଜନସାଧାରଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉଡ଼େଇ ପାରିବେ ତାଙ୍କ ନିଜ ଇଚ୍ଛା ଅନୁସାରେ। କିନ୍ତୁ ଚିରା, ଫଟା, ମଇଳା, ଦାଗ ଲାଗିଥିବା ବା ରଙ୍ଗ ଛାଡ଼ିଯାଇଥିବା ପତାକାକୁ ବ୍ୟବହାର କରାଯାଇପାରିବ ନାହିଁ। ଜନସାଧାରଣ ଯଦି ଅନୁଭବ କରୁଛନ୍ତି ଯେ ସେମାନଙ୍କର ପତାକା ଚିରିଗଲା ବା ଫାଟିଗଲା ବା ସେଥିରେ ଦାଗ ଲାଗିଗଲା, ରଙ୍ଗ ଛାଡ଼ିଗଲା, ତାକୁ ସମ୍ଭ୍ରମତାର ସହିତ ଡିଗ୍ନିଫାଏଡ଼୍ ୱେରେ ଡିସ୍ପୋଜାଲ୍ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାହା ହେଲା, କୌଣସି ପତାକାକୁ ଆମେ ରାସ୍ତାରେ ଫୋପାଡ଼ି ପାରିବା ନାହିଁ, ଡଷ୍ଟବିନ୍ରେ ଫୋପାଡ଼ି ପାରିବା ନାହିଁ, କୌଣସି ଡ୍ରେନ୍ ବା କୌଣସି ଇଏରେ ପକାଇ ପାରିବା ନାହିଁ। ଯେଉଁ ପତାକାକୁ ମୁଁ ବ୍ୟବହାର କରିବାକୁ ଆଉ ଚାହୁଁନି ସେହି ପତାକାକୁ ଅତ୍ୟନ୍ତ ସମ୍ମାନର ସହିତ ପ୍ରାଇଭେଟଲି, କେହି ଯେମିତି ଦେଖିବେନି, ବାହାରେ ଦେଖାଯିବ ନାହିଁ, ସେହିଭଳି ଭାବରେ ତାକୁ ମୁଁ ନିଆଁ ଲଗାଇ ପୋଡ଼ିଦେବି। ଏବଂ ଏହି ପୋଡ଼ିଦେବାର ପ୍ରଥାକୁ କେବଳ ଅତ୍ୟନ୍ତ ଉଲୁକ୍କାୟିତ ଭାବରେ କରାଯିବ, କୌଣସି ସମୟରେ ଏହା ସାର୍ବଜନୀନ ବା ସର୍ବସାଧାରଣ ସ୍ଥାନରେ କରାଯାଇପାରିବ ନାହିଁ। ଏହି ପୋଡ଼ିବାର ଚିତ୍ର, ଭିଡ଼ିଓ, ଫଟୋ କୌଣସି ଭାବରେ ସୋସିଆଲ୍ ମିଡ଼ିଆ ବା ଅନ୍ୟ କୌଣସି ମିଡ଼ିଆରେ ଦିଆଯାଇପାରିବ ନାହିଁ। ଏବଂ ଯଦି ପୋଡ଼ିବା ଛଡ଼ା ଅନ୍ୟ କୌଣସି ପଦ୍ଧତିରେ ଆମେ ତାକୁ ଡିସ୍ପୋଜାଲ୍ କରିବାକୁ ଚାହୁଁଛେ, ତାହା ଏକାନ୍ତ ବ୍ୟକ୍ତିଗତ ଭାବରେ ପ୍ରାଇଭେଟଲି କରାଯିବ। ତେଣୁ ଜନସାଧାରଣଙ୍କ ଅନୁରୋଧ, ଆମର ଜାତୀୟ ପତାକାର ଯେଉଁ ସମ୍ମାନ ଅଛି ତାକୁ ଆମେ ବଜାୟ ରଖିବା ଏବଂ ଘରେ, ନିଜର କାର୍ଯ୍ୟାଳୟରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ ଆମେ ଜାତୀୟ ପତାକାକୁ ଡିଗ୍ନିଫାଏଡ଼୍ ୱେରେ ଉଡ଼େଇବା। ଯେଉଁଠି ଅନ୍ୟ ପତାକା କିଛି ଉଡ଼ୁଛି, ବ୍ୟବସାୟିକ ପତାକା ବା ଶିକ୍ଷାନୁଷ୍ଠାନର ବିଭିନ୍ନ ହାଉସ୍ ପତାକା
ବା ସ୍କୁଲ ବା କଲେଜର ନିଜର ପତାକା ସେ ସବୁ ଜାଗାରେ ଯଦି ଜାତୀୟ ପତାକା କାମ ଉଡ଼ଉଛେ ତାହା ଅନ୍ୟ ପତାକାମାନଙ୍କଠାରୁ ଉଚ୍ଚସ୍ତର ସ୍ଥାନରେ ରହିବ।